ନମସ୍କାର, ପ୍ରେଜ୍ ଲର୍ଡ। ଆପଣ ଦେଖୁଛନ୍ତି D K P M Odia YouTube channel. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଆଲୋଚନା କରିବାକୁ ଯିବା, ଆପଣମାନେ ଥମ୍ବନେଲ୍ରେ ଯାହା ଦେଖିଲେ ସେଇ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ତେବେ ଆପଣଙ୍କର ମନରେ ଟିକେ ଡାଉଟ୍ ଆସିଥିବ, ଏଇଟା କେଉଁ ପ୍ରକାର ଟପିକ୍ ବୋଲିକି। ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟେ ସହଜ ଜୀବନ ନୁହେଁ ଏବଂ ଆସାନ ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନରେ ଅନେକ ଦୁଃଖ ଅଛି, ଅନେକ ତାଡ଼ନା ଅଛି, ଅନେକ ଦୁଃଖ କଷ୍ଟକୁ ଆମମାନେ ଫେସ୍ କରିବା ପାଇଁ ପଡ଼ିବ। କିଛି ଲୋକମାନେ କହନ୍ତି, ଆମେ ଧର୍ମ ପରିବର୍ତ୍ତନ କଲୁ। କିଛି ଲୋକମାନେ କହନ୍ତି, ଏଇ ଧର୍ମରେ ଆମକୁ କିଛି ସୁବିଧା ହେଲା ନାହିଁ, ଆମେ ସେଇ ଧର୍ମକୁ ଗଲୁ। ସେଇ ଧର୍ମରେ ମଧ୍ୟ କିଛି ଉପକାର ମିଳିଲା ନାହିଁ, ଆଉ ଏକ ଧର୍ମକୁ ସେମାନେ ଗ୍ରହଣ କଲେ। ଏଇ ପ୍ରକାର ଧର୍ମ ଚେଞ୍ଜ କରି କରି, ଧର୍ମ ଚେଞ୍ଜ କଲେ କୌଣସି ଲାଭ ହେବ ନାହିଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲା ଉତ୍ତାରେ ସେମାନେ ଭାବୁଛନ୍ତି, ଆମେ ଖ୍ରୀଷ୍ଟିଆନ ଧର୍ମରେ ଆମକୁ ସୁଖ ମିଳୁନାହିଁ, କେବଳ କଷ୍ଟ ଆମମାନେ ପାଉଛୁ, ତାଡ଼ନା ଆମମାନେ ପାଉଅଛୁ, ଖ୍ରୀଷ୍ଟିଆନ ଲୋକମାନେ ଏ ପ୍ରକାର ନିନ୍ଦା, ତାଡ଼ନା, ଅପମାନ ସହୁଛନ୍ତି, ମୁଁ ଜାଣିଥିଲେ ମୁଁ ଏ ପ୍ରକାର ମୁଁ ପରିବର୍ତ୍ତନ ହେଇନଥାନ୍ତି, ଧର୍ମ ଚେଞ୍ଜ କରିନଥାନ୍ତି। ଏହି ପ୍ରକାର ଅନେକ ଲୋକମାନଙ୍କର ମୁଣ୍ଡରେ ଏହା ଚାଲୁଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଧର୍ମକୁ ଆପଣମାନେ ଆସିଲେ ଆପଣମାନେ କଷ୍ଟ ଉଠାଇବା ପାଇଁ ପଡ଼ିବ। ଅନ୍ୟ କୌଣସି ଧର୍ମରେ ଥିଲେ, ଅନ୍ୟ କୌଣସି ଧର୍ମରେ ଥିଲେ ଆପଣମାନଙ୍କୁ କୌଣସି କଷ୍ଟ ଉଠାଇବାକୁ ପଡ଼ିବ ନାହିଁ। ଅନ୍ୟ ଧର୍ମରେ ଥିଲେ ଆପଣଙ୍କୁ ତାଡ଼ନା ଆସିବ ନାହିଁ, ସଙ୍କଟ ଆସିବ ନାହିଁ, ଆପଣମାନଙ୍କୁ ନିନ୍ଦା ଆସିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଧର୍ମ ଛଡ଼ା ଆପଣ ଯେକୌଣସି ଧର୍ମରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ଅପମାନ, ନିନ୍ଦା, ତାଡ଼ନା ଏସବୁ ଆସିବ ନାହିଁ। କାହିଁକି? ଯଦି ଆପଣ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ, ତାହେଲେ ଆପଣମାନଙ୍କୁ କ୍ଲେଶ ଅଛି, ତାଡ଼ନା ଅଛି, ଅପମାନ ଅଛି, ନିନ୍ଦା ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏସବୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ସେମାନେ ଏସବୁ ଯେତେବେଳେ ସହ୍ୟ କରିଯିବେ, ତାହେଲେ ସେମାନେ ସେଇ ଜୀବନର ମୁକୁଟକୁ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏସବୁକୁ ଆମମାନେ ଫେସ୍ କରିବା ପାଇଁ ପଡ଼ିବ। ଆଉ ଏସବୁକୁ ଫେସ୍ କଲେ, ଏସବୁକୁ ଆମମାନେ ସହ୍ୟ କଲେ, ପ୍ରଭୁ ଆମମାନଙ୍କୁ ସେଇ ଜୀବନର ମୁକୁଟ ଆମମାନଙ୍କର ନିମନ୍ତେ ରଖିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ଆଉ ଯେଉଁମାନେ ମଧ୍ୟ ଭାବୁଛନ୍ତି, ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲା ପରେ ମଧ୍ୟ ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ସୁଖ ନାହିଁ, କେବଳ ଦୁଃଖ ହିଁ ଭୋଗୁଅଛି, ଅଶାନ୍ତି ଘଟୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯେକୌଣସି ଧର୍ମରେ ଥାଆନ୍ତୁ ନା କାହିଁକି, ସେଇ ଧର୍ମରେ ମଧ୍ୟ କଷ୍ଟ ଆସିବ ଜୀବନରେ, ଜୀବନରେ ବାଧା ଆସିବ। ଏସବୁକୁ ଆପଣମାନେ ସହ୍ୟ କରିବା ପାଇଁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲୋକମାନେ କହନ୍ତି, ଟଙ୍କା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି, ଟଙ୍କା ଦେଇ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ଚାଉଳ ବସ୍ତା ଦେଇ ଏମାନେ ଖ୍ରୀଷ୍ଟିଆନ କରୁଛନ୍ତି ବୋଲିକି ଯେଉଁମାନେ ମଧ୍ୟ କହୁଅଛ, ତାହା ବେକାର କଥା ଅଟେ। ଆଉ ଯଦି ବି ଆପଣମାନେ ତାହା ମାନୁଛ, ତାହେଲେ କ'ଣ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କର ପାଖରେ କ'ଣ ଖାଇବାକୁ ନାହିଁ? ସେମାନଙ୍କୁ କ'ଣ ଟଙ୍କା ପଇସା ନାହିଁ? ଖ୍ରୀଷ୍ଟିଆନ ଲୋକମାନଙ୍କ ଟଙ୍କାକୁ ନେଇ ଖ୍ରୀଷ୍ଟିଆନ ଲୋକମାନେ ଖାଇବାକୁ ଦେଇ, ଚାଉଳ ବସ୍ତାକୁ ନେଇ ସେମାନେ ଏତେ ଦରିଦ୍ର ଯେ ସେମାନେ ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି? ବର୍ତ୍ତମାନ ସମୟରେ କିଛି ବି ଅସୁବିଧା ନାହିଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଯେଉଁମାନେ ବି ତାଡ଼ନା ସହ୍ୟ କରିପାରୁନାହାନ୍ତି, ନିନ୍ଦା ସହ୍ୟ କରିପାରୁନାହାନ୍ତି, ସେମାନେ ଯୀଶୁଙ୍କର ଅନୁଗମନ ହେବାର ଯୋଗ୍ୟତା ନାହିଁ। ତେଣୁ ପ୍ରଭୁ ଯୀଶୁ କହିଲେ ଯେ ଆପଣା କ୍ରୁଶ ବହନ କରେ, ସେ ମୋ ନିକଟକୁ ଆସୁ ବୋଲି କହିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ କ୍ରୁଶ କ'ଣ? ସେଇ କ୍ରୁଶ ହେଉଛି ଜଗତର ଅପମାନ, ଜଗତର ନିନ୍ଦା, ତାଡ଼ନା। ଆଜି ଆପଣମାନେ ଦେଖୁଛନ୍ତି, ଜଗତରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ତାଡ଼ନା କରାଯାଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଅପମାନ କରାଯାଉଛି, ନିନ୍ଦା କରାଯାଉଅଛି। ଅନ୍ୟ କୌଣସି ଧର୍ମରେ ଆପଣମାନେ ଦେଖିପାରିବେ ନାହିଁ ଏହି ପ୍ରକାର କରିବା। କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଟାର୍ଗେଟ୍ କରି ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚକୁ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କର ଘରକୁ ଜାଳି ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାଡ଼ ମାରୁଛନ୍ତି ପାଳକ ପ୍ରଚାରକମାନଙ୍କୁ। କାହିଁକି? କ'ଣ ଖ୍ରୀଷ୍ଟିଆନ ଏତେ ଶସ୍ତା? ନାହିଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଚାହିଁଥିଲେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଉଠିଥାନ୍ତେ। କାହିଁକି ଏମାନେ ଉଠୁନାହାନ୍ତି? ଗୋଟିଏ ବିଷୟ, ଆମର ପ୍ରଭୁ ଆମକୁ ଏ ପ୍ରକାର ଶିକ୍ଷା ଦିଏ ନାହିଁ। ସେ କହିଛନ୍ତି, ଯେଉଁମାନେ ତୁମମାନଙ୍କୁ ନିନ୍ଦା କରନ୍ତି, ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲିକରି ପ୍ରଭୁ କହିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଏହି ପ୍ରକାର ସେମାନେ କାର୍ଯ୍ୟ କରିପାରିବେ ନାହିଁ, ଯେହେତୁ ସେମାନଙ୍କର ହୃଦୟରେ ପ୍ରଭୁ ଭୟ ବୋଲିବା ଜୀବନ ଅଛି। ସେମାନଙ୍କର ହୃଦୟରେ ପ୍ରଭୁଙ୍କର ନିମନ୍ତେ କିଛି ଭୟ ଅଛି, ସେଥିପାଇଁ ସେମାନେ କରିନାହାନ୍ତି। ଖ୍ରୀଷ୍ଟିଆନ ଜାଗାରେ ଯଦି ଅନ୍ୟ କୌଣସି ଧର୍ମର ଲୋକମାନଙ୍କୁ ଏହି ପ୍ରକାର ତାଡ଼ନା କରାଯାଇଥାନ୍ତା, ତାହେଲେ କେତେ ଯେ କାଣ୍ଡ ହେଇଥାନ୍ତା, କିଛି ଠିକ୍ ଠିକ୍ ନା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ମାତ୍ର ଏସବୁକୁ ଆମମାନେ ଧୈର୍ଯ୍ୟ ସହିତ ଆମମାନେ ସହନ କରବାର ଅଛି। କିଛି ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଆସିଲେ, ନିନ୍ଦା ଆସିଲେ, ଲୋକମାନେ ଭୟରେ ସେମାନେ ମୁଁ ଖ୍ରୀଷ୍ଟିଆନ ନୁହେଁ, ମୁଁ ହିନ୍ଦୁ ଧର୍ମ କି ନଥିଲେ ମୁଁ ଅଲଗା କୌଣସି ଧର୍ମର ବୋଲିକରି ସେମାନେ ସାକ୍ଷ୍ୟ ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯଦି ଯେ ଆପଣା ପ୍ରାଣ ରକ୍ଷା କରିବା ପାଇଁ ଚେଷ୍ଟା କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣ ହରାଇବ, ସେ ତା ଫେରି ପାଇବ ବୋଲିକରି ପ୍ରଭୁ ଯୀଶୁ କହିଲେ। ମୋ କହିବାର ଅର୍ଥ, ଆପଣମାନେ ପ୍ରଭୁଙ୍କୁ ପାଇଅଛନ୍ତି, ଆପଣମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, ତ ଆପଣଙ୍କର ଏହି ଜୀବନ ଆପଣ ହରାଇବେ, କିନ୍ତୁ ସେ ସ୍ୱର୍ଗରେ ଆପଣ ଯେଉଁ ପ୍ରଭୁ ଯୀଶୁ ଆପଣମାନଙ୍କୁ ଦେବ ଅନନ୍ତ ଜୀବନ, କେବେ ଅନ୍ତ ନ ହେବା ଜୀବନ, ଆପଣ ତାହା ଫେରି ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶରୀରକୁ ଆମମାନେ ରକ୍ଷା କଲେ କିଛି ବି ଲାଭ ହେବ ନାହିଁ। ତେଣୁକରି ସାଧୁ ପାଉଲ କହିଲେ, ଯେଉଁମାନେ ଏହି ଶରୀରକୁ ବଧ କରନ୍ତି ଆଉ ନଷ୍ଟ କରନ୍ତି, ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଶରୀର ଆଉ ଆତ୍ମାକୁ ଉଭୟକୁ ଯେ ନଷ୍ଟ କରିପାରିବେ, ଆପଣମାନେ ତାହାଙ୍କୁ ଭୟ କରନ୍ତୁ ବୋଲିକି ପ୍ରଭୁ ସାଧୁ ପାଉଲ କହିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶରୀର, ଏହି ଜୀବନ କ୍ଷଣକାଳ ମାତ୍ର ସ୍ଥାୟୀ ଅଟେ ଏହି ଜଗତରେ ଥିବା ପର୍ଯ୍ୟନ୍ତ। ମାତ୍ର ଏହି ଶରୀରକୁ ଛାଡ଼ିଲା ଉତ୍ତାରେ ଆପଣ ଆଉ ଏକ ନୂତନ ଶରୀର ପ୍ରଭୁ ଆପଣଙ୍କୁ ଦାନ କରିବେ। ଆପଣ ସେଇ ଅନନ୍ତ ଜୀବନ ପାଇବା ନିମନ୍ତେ ଆପଣମାନେ ପ୍ରସ୍ତୁତ ଥାଆନ୍ତୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଯେଉଁମାନେ ମଧ୍ୟ ପ୍ରଭୁଙ୍କର ନିମନ୍ତେ ଆପଣା ପ୍ରାଣ ଦେଇଅଛନ୍ତି, ସେମାନେ ତାଙ୍କର ପ୍ରାଣ ଫେରି ପାଇବେ ସେଇ ଦିନରେ। ଜଗତର କ୍ଲେଶକୁ ସହ୍ୟ କରିବା ଲୋକ ହିଁ ଯୀଶୁଙ୍କର ଅନୁଗମନ କରିବ। ଜଗତର ତାଡ଼ନାକୁ ସହ୍ୟ କରିବା ଲୋକ ହିଁ ଯୀଶୁଙ୍କର ଅନୁଗମନ କରିପାରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଦୁଃଖ ଅଛି, ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଅଛି, ଖ୍ରୀଷ୍ଟିଆନ ଜୀବନରେ ସଙ୍କଟ ଅଛି। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଜି ତାଡ଼ନା କରାଯାଉଅଛି, ଅପମାନ କରାଯାଉଅଛି। ଏସବୁ ଦେଖିଲେ ସେମାନେ ଖ୍ରୀଷ୍ଟିଆନରୁ ସେମାନେ ବାହାର ହେଇଯାଉଛନ୍ତି ଆଉ ହିନ୍ଦୁ ରାସ୍ତାକୁ ଯାଉଅଛନ୍ତି, ହିନ୍ଦୁ ଧର୍ମକୁ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏତିକି କହିବି ସେମାନଙ୍କୁ, ସେମାନଙ୍କର ହୃଦୟରେ ବାକ୍ୟ ରୂପକ ବିହନ ଏପର୍ଯ୍ୟନ୍ତ ଗଜା ହେଇନାହିଁ। ବାକ୍ୟ ଯଦି ସେମାନଙ୍କର ଜୀବନରେ ଥାନ୍ତା, ତାହେଲେ ଏମାନେ ଏହି ପ୍ରକାର କାର୍ଯ୍ୟ କରିନଥାନ୍ତେ। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଆଜି ପାଇଁ ଏତିକି। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଅଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମଧ୍ୟ ଆମମାନେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମରେ ପାଇପାରିବେ।